ସାହୁ ଯେ କି ମୋତେ 5 ବର୍ଷ ହେଲାଣି ଭଲ ପାଉଥିଲେ ଯେହେତୁ ମୁଁ ଟାଉନରେ ଜବ୍ କରୁଥିଲି। purple.com ମୁଁ ଜବ୍ କରୁଥିଲି। ସେଠିକି ସେ ଯାଆନ୍ତି ସବୁବେଳେ। ସେ 5 ବର୍ଷ ହେଇଗଲାଣି ତାଙ୍କର ମୋର ରିଲେସନ୍ ଥିଲୁ। କିଛି ଏଇ ମାସେ ତଳେ ସେ ମୋତେ କହିଲେ ତୁ ଜବ୍ରୁ ରିଜାଇନ୍ ଦେଇଦେ, ମୁଁ ତୋତେ ବାହା ହେବି। ମୁଁ କହିଲି ବାହା ହେବି, ଘରେ କଥା ହେଇକି ତ ବାହା ହବ ନା ଘରେ ତ ରାଜି ହେବେନି, ଆମ ରେଜିଷ୍ଟର ମ୍ୟାରେଜ୍ କରିଦେବା ତାପରେ ସବୁ ରାଜି ହେବେ। ସେମିତି କହିକି ମୋତେ ଯେହେତୁ 5 ବର୍ଷ ହେଲାଣି ଭଲ ପାଉଛି ତ ବିଶ୍ୱାସ ଆସିଲା। ମୁଁ ଯେହେତୁ ତା ସହିତ ଗଲି ଜବ୍ରୁ ସ୍ପଟ୍ ରିଜାଇନ୍ ଦେଲି। ସେ ମୋତେ ନେଇକି ତା ଭୁବନେଶ୍ୱରରେ ଭାଇ ଭାଉଜଙ୍କ ପାଖରେ 15 ଦିନ ରଖିଲା। 15 ଦିନ ରଖିଲା ପରେ ତାଙ୍କ ଘରେ କଥା ହେଲା, ତାଙ୍କ ଘରେ କ'ଣ ରାଜି ହେଲେନି, କହିଲେ ଟାଇମ୍ ଲାଗିବ। ସେ ମୋତେ କହିଲେ କି ଟିକେ ଟାଇମ୍ ଲାଗିବ। ସେଠି ତାଙ୍କ ଭାଇ ଘର ଭଡ଼ା ନେଇକି ରହୁଥିଲେ ନା, ଛୋଟ ରୁମ୍, ଆଡ଼ଜଷ୍ଟମେଣ୍ଟ ଟିକେ ହେଉନଥିଲା। ତ ସିଏ ସେଠୁ ମୋତେ ଟାଉନକୁ ନେଇ ଆସିଲେ, ଯେଉଁଠି ମୁଁ ଜବ୍ କରୁଥିଲି ରେଣ୍ଟରେ ରହୁଥିଲି। ନେଇ ଆସିଲେ ଆଣିକି କହିଲେ କି ତୁ ଏଇଠି ଥା, ମୋର ଭଉଣୀ ବାହାଘର ଅଛି 21 ତାରିଖ ଜୁଲାଇ 21ରେ ଭଉଣୀ ବାହାଘର ଅଛି, ଜୁନ୍ 21ରେ। ତ ତା ବାହାଘର ସରିଲେ ଆମେ କଥାବାର୍ତ୍ତା କରିକି ବାହାଘର ହେବ। ତ ମୋତେ ଏମିତି ପ୍ରତିଶ୍ରୁତି ଦେଇ ରଖି ସାରିଲା ପରେ ମୁଁ କିଛି ଦିନ ରହିଲା ପରେ ପୁଣି ଯେତେବେଳେ ତାଙ୍କ ବାହାଘର ସରିଗଲା, ମୁଁ ୱେଟ୍ କରିଥିଲି, ଧୈର୍ଯ୍ୟ ଧରିକି ୱେଟ୍ କରିଥିଲି। ଯେହେତୁ ସମସ୍ତେ ଜାଣି ସାରିଲେଣି, ଏମିତିରେ ମୁଁ ସମସ୍ତେ ଗାଁରେ ସାହି ଭାଇ ସମସ୍ତେ ଜାଣି ସାରିଲେଣି। ପୁଣି ଯେତେବେଳେ କହିଲି ସେ ମୋତେ ମନା କଲା କି ନା ଆମ ଘରେ ରାଜି ହେଉନାହାନ୍ତି, ମୁଁ ତୋତେ ବାହା ହେବିନି। ମୁଁ କହିଲି ତ ସେଇଟା ମୋତେ ଫାଷ୍ଟରୁ କହିବାର ଥିଲା ନା, ମୋ ସହିତ ଏତେ କଥା କ'ଣ ପାଇଁ କଲ? ତାପରେ ଏଇ କଥା ମୋତେ ବ୍ଲକ୍ କରିଦେଇଛି। ଆଜିକୁ 2 ଦିନ ହେବ 3 ଦିନ ହେବ ମୋତେ ବ୍ଲକ୍ କରିଦେଇଛି, ମୋ ସହିତ କଥା ହେଉନି। ଘରକୁ ମୁଁ ଯାଇଥିଲି 28 ତାରିଖ ମାନେ କାଲି ଯାଇଥିଲି ହେଲା। ଘରକୁ ଯାଇଥିଲି, ତାଙ୍କୁ ଡାକିଲା ପରେ ତାଙ୍କୁ ଡାକିଲି, ମୁଁ ତା ଘରକୁ ତ ଯିବି ନା। ତା ଘରକୁ ଯିବା ପରେ ମୁଁ ତାଙ୍କୁ ଡାକିଲା ପରେ ତାଙ୍କ ଘରେ ସିଏ ଆସିଲା ପରେ ମୁଁ ତାଙ୍କୁ କହିବାରୁ ସେ ମୋତେ ଧକ୍କା ମାରି ବାହାର କରିଦେଲା। ତାଙ୍କ ଘରକୁ ଗଲି, ସେ ବାହାରକୁ ଆସିକି ମୁଁ ତାକୁ ଯେତେବେଳେ ଏଇ କଥା କହିଲି, ମୁଁ ଏବେ କୁଆଡ଼େ ଯିବି, ମୋତେ ଏବେ କିଏ ନେବ, ତୁ କହ, ତୁ ତ ମୋତେ ନେଇଥିଲୁ ନା, ଏମିତି କହିକି ମୁଁ ଯେତେବେଳେ କହିଲି ସେ ମୋତେ କହିଲା ତମର ଛୋଟ ଜାତି, ଆମ ଜାତିର ନୁହଁ, ତ ଆମେ ବାହାଘର ଆମର କରିବେନି, ଛୋଟ ଜାତି, ଏମିତି ସେମିତି ଗାଳି ଦେଇ ମୋତେ ସେଠୁ ଧକ୍କା ମାରି ବିଦା କରିଦେଲା। ଯେଉଁ ଭୁଲ କରିଛି ତାର ପନିଶମେଣ୍ଟ ପାଉ, ତାପରେ ସେ ମୋତେ ମ୍ୟାରେଜ୍ ବି କରୁ। ମୋତେ କିଏ ବାହା ହେବ? ମୋର ଯେଉଁ ଇଜ୍ଜତଟା ଯାଇଛି ମୋତେ କିଏ ବାହା ହେବ? ମୋତେ ସେ ପଇସାର ପାୱାର ଦେଖାଉଛନ୍ତି, ରାଜନୀତି ଆମେ ଅଛୁ, ଧମକ ଦେଉଛନ୍ତି। ଆମ ପାଖରେ କିଛି ନାହିଁ ନା, ଆମେ ଗରିବ ଲୋକ ନା, ତ ସିଏ ଆମକୁ ରାଜନୀତିର ଧମକ ଦେଉଛନ୍ତି, ପଇସା ଅଛି, ତ ଏଇସବୁ ଧମକ ସିଏ ଦେଉଛନ୍ତି।